ଯଦି ଦୁନିଆରେ ବାପା ନଥିବେ, ତେବେ ତା ଦୁନିଆରେ କୌଣସି ପ୍ରକାର ଶକ୍ତି ସାମର୍ଥ୍ୟ ନଥାଏ। ମା ଜନ୍ମ ଦେଲା, ଆମ ଶରୀର ଭିତରେ ଅନେକ ଶକ୍ତି ସଞ୍ଚାର କଲା, ଯାହାଦ୍ୱାରା ଆମେ ଚାଲି ଶିଖିଲୁ। କିନ୍ତୁ ବାପାଙ୍କ ବିନା ଏ ଦୁନିଆଟା ଅନ୍ଧାର ହେଇଯାଏ, କାରଣ ଆମର ସବୁ ଆବଶ୍ୟକତାକୁ ପୂର୍ଣ୍ଣ କରୁଛନ୍ତି ବାପା। ସେଇଥିପାଇଁ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାଂ ବନ୍ୟେ ପ୍ରିୟନ୍ତି ସର୍ବ ଦେବତା। ତେଣୁ ବାପାଙ୍କ ଭିତରେ ଆମେ ସବୁ ଦେବତାଙ୍କୁ ଦର୍ଶନ କରୁ। ବାପା ଯେତେବେଳେ କାନ୍ଧରେ ହାତ ପକେଇ ଦିଅନ୍ତି, ଆଗରେ ଯେତେ ବଡ଼ ଶତ୍ରୁ ଥିଲେ ମଧ୍ୟ ଆମ ବଳଟା ଟିକେ ଅଧିକା ହେଇଯାଏ, କାରଣ ମୋ ପାଖରେ ମୋ ବାପା ଅଛନ୍ତି। ଦୁନିଆର ସବୁ ଶକ୍ତି, ସବୁ ସାମର୍ଥ୍ୟ ପରେ ମୋ ବାପାଙ୍କ ଭଳିଆ ଦୁନିଆ ଭିତରେ କେହି ନାହାନ୍ତି। ଆଜି ଯେତେବେଳେ ବାପ ଛେଉଣ୍ଡ ପରିବାର ଗୁଡ଼ାକ ବାପାଙ୍କୁ ଝୁରୁଥିବେ, ସେତେବେଳେ ଭାବୁଥିବେ, ଆମ ବାପା ଚାଲି ନାହାନ୍ତି ତ ଆମ ମୁଣ୍ଡ ଉପରୁ ଛାତଟା ଖସିଗଲା, ଆଜି ଆମେ ଚଳିବୁ କେମିତି? ଆମ ପରିବାରରେ ଯାହାଙ୍କ ମୁହଁକୁ ଚାହିଁ ଆମେ ସବୁ ଦୁଃଖ ଭୁଲି ଯାଉଥିଲୁ, ଆଜି ସେଇ ବାପାଙ୍କୁ ଆମେ ହରଉଛୁ। ସେଇ ବାପାଙ୍କ ଅନ୍ତର ଭିତରେ ଟିକେ ମନ ପକାଉଛୁ। ସବୁବେଳେ ସମସ୍ତଙ୍କ ହୃଦୟ ଭିତରେ ବାପାଙ୍କର ଆସ୍ଥାନ ରହିଥାଉ।